ବର୍ତ୍ତମାନ ଏହି ସମ୍ପଦ ଗୋଟିଏ ରାଜ୍ୟର ରାଜାଙ୍କ ସିଂହାସନ ବିଦ୍ରୋହୀମାନେ ଅଧିକାର କରିନେଲେ। ରାଜା କୌଣସି ମତେ ଏକ ଜଙ୍ଗଲ ଭିତରେ ଥିବା ସାଧୁଙ୍କ ଆଶ୍ରମରେ ଲୁଚିଗଲେ। ସେଟା ସେ ଅତ୍ୟନ୍ତ ବିଷଣ୍ଣ ଚିତ୍ତରେ କାଳ କାଟିଲେ। ଦିନେ ରାଜା ଏକୁଟିଆ ବସି ଲୁହ ଗଡ଼ାଉଥିବାର ଦେଖି ସାଧୁ ମହାଶୟ ପଚାରିଲେ, ମଣିମା, ଆପଣଙ୍କର ବିଷଣ୍ଣତାର କାରଣ କ'ଣ? ରାଜା ଆକାଶରୁ ଗଡ଼ି ପଡ଼ିଲା ଭଳି କହିଲେ, ମହାତ୍ମା, ମୋ ରାଜ୍ୟ ଗଲା, ସିଂହାସନ ଗଲା, ସୁଖ ଗଲା। ତଥାପି ଆପଣ ମୋର ବିଷଣ୍ଣତାର କାରଣ କ'ଣ ବୋଲି ପଚାରୁଛନ୍ତି? ସାଧୁ କହିଲେ, ମହାରାଜ, ମୋର ପ୍ରଶ୍ନ ପଛରେ ଏକ ତାତ୍ପର୍ଯ୍ୟ ରହିଛି। କଥା ହେଲା, ଆପଣ ଯାହା ସବୁ କହିଲେ ତାହା ସବୁ ଅତୀତର କଥା। ଅତୀତ କଦାପି ଫେରିବ ନାହିଁ। କିନ୍ତୁ ଆପଣଙ୍କ ପାଖରେ ଅଛି ଏକ ବଡ଼ ସମ୍ପଦ, ତାହା ହେଲା ବର୍ତ୍ତମାନ। ବର୍ତ୍ତମାନକୁ ଉପଯୋଗ କଲେ ଆପଣ ଅତୀତର ସବୁ ଭୁଲକୁ ସୁଧାରି ପାରିବେ ଏବଂ ଏକ ଚମତ୍କାର ଭବିଷ୍ୟତ ପୁଣି ଗଢ଼ିପାରିବେ। ବର୍ତ୍ତମାନ ସେହି ସୁଯୋଗଟି ଦେଇଥାଏ, ତାକୁ ଅତୀତ ହୋଇଯିବାକୁ ଦିଅନ୍ତୁ ନାହିଁ। ରାଜା କଥାର ତାତ୍ପର୍ଯ୍ୟ ବୁଝିପାରିଲେ। ଦମ୍ଭ ଜୁଟାଇ ସେ ଏକ ପାଲଟ ଆକ୍ରମଣର ଯୋଜନା କଲେ। ସମସ୍ତ ମଧ୍ୟ ଏକଜୁଟ ହେଲେ। ରାଜାଙ୍କ ଅନୁଗତମାନେ ଏକାଠି ହେଲେ ଏବଂ ରାଜା ସେହି ବିଦ୍ରୋହୀମାନଙ୍କୁ ତଡ଼ି ପୁନର୍ବାର ସିଂହାସନ ଆରୋହଣ କଲେ। ତେଣୁ ବର୍ତ୍ତମାନକୁ ନେଇ ଆପଣମାନେ ଚିନ୍ତାରେ ରୁହନ୍ତୁ, ଅତୀତକୁ ଭୁଲି ଯାଆନ୍ତୁ। ଜୟ ଜଗନ୍ନାଥ।